ଜଟାଟବୀଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗମାଲିକଂ ଡମ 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 ନିନାଦ ବଡ୍ଡମର୍ବୟଂ ଚକାର ଚଣ୍ଡ ତାଣ୍ଡବ ତନୋତିନ ଶିବ ଶିବಂ। ଅର୍ଥାତ୍ ତାଙ୍କ ଜଟାରୁ ଝରୁଥିବା ଜଳରେ ତାଙ୍କର କଣ୍ଠ ପବିତ୍ର, ତାଙ୍କ ଗଳାରେ ସର୍ପ ହାର ସଦୃଶ ଲମ୍ବି ଅଛି, ତାଙ୍କର ଡମରୁ ଡମଟ ଡମଟ ଧ୍ୱନି ସୃଷ୍ଟି କରୁଛି। ଭଗବାନ ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରୁଛନ୍ତି। ସେ ଆମ ସମସ୍ତଙ୍କ ଜୀବନକୁ ସମ୍ପୂର୍ଣ୍ଣତା ପ୍ରଦାନ କରନ୍ତୁ। ପବିତ୍ର ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପୁଣି ଥରେ ଶିବାଳୟ ଗୁଡ଼ିକ ଭକ୍ତମୟ ହୋଇଗଲେଣି। ପ୍ରତ୍ୟେକଟି ହିନ୍ଦୁ ପରିବାରରୁ କେହି ନା କେହି ଜଣେ ନିଶ୍ଚିତ ଆଜି ଭଗବାନ ଶିବଙ୍କ ପାଇଁ ବ୍ରତ ଉପବାସ ରଖୁଛନ୍ତି। କିନ୍ତୁ ଜଣେ ସାଧାରଣ ମନୁଷ୍ୟ ଭଗବାନ ଶିବଙ୍କଠୁ କ'ଣ ଶିଖିବା ଉଚିତ, ତାହା ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଯାହା ଭଗବାନ ଶିବଙ୍କ ଜୀବନରୁ ଶିଖିବା ଉଚିତ, ତାହା ହେଉଛି ତାଙ୍କର ଶାନ୍ତ, ସରଳ, ନିରାଡ଼ମ୍ବର ଜୀବନ ଏବଂ ବୈରାଗ୍ୟଯୁକ୍ତ ଜୀବନ। ଭଗବାନ ଶିବ ପରମ ପ୍ରତାପୀ, ତେଜମୟ, ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ, ଦେବଙ୍କର ଦେବ ମହାଦେବ। ତାଙ୍କ ମୁଖମଣ୍ଡଳରେ ସର୍ବଦା ଶାନ୍ତ ଏବଂ ପ୍ରସନ୍ନତା ଲକ୍ଷ୍ୟ କରାଯାଏ ଏବଂ ସେ ଦେବଙ୍କର ଦେବ ହୋଇଥିଲେ ମଧ୍ୟ କୌଣସି ମହଲରେ ବାସ କରନ୍ତି ନାହିଁ, ବରଂ କୈଳାସ ପର୍ବତରେ, ଅର୍ଥାତ୍ ରାତ୍ରି ହେଲେ ଶ୍ମଶାନରେ ବାସ କରନ୍ତି। ତାଙ୍କର ଗଳାରେ କୌଣସି ମୁକ୍ତା ମାଣିକର ହାର ନାହିଁ, ବରଂ ସର୍ପ ହାର ହୋଇ ଲମ୍ବି ଅଛି ବା ରୁଦ୍ରାକ୍ଷ ମାଳ ଅଛି। ସେ କୌଣସି ସୁବର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି ନାହିଁ, ବାଘର ଛାଲକୁ ସେ ବସ୍ତ୍ର ରୂପେ ପରିଧାନ କରନ୍ତି। ତାଙ୍କର ପ୍ରିୟ ଫୁଲ ଅପରାଜିତା, ଅରଖ ଏବଂ ଦୁଦୁରା, ଯାହାକି ବଣ ବଗିଚାରେ ଅତି ସହଜରେ ମିଳିଯାଇଥାଏ। ତାହା କୌଣସି ମହକଯୁକ୍ତ ବା ସୁଗନ୍ଧଯୁକ୍ତ ନୁହଁ, କିନ୍ତୁ ଭଗବାନ ଶିବ ଯେହେତୁ ସରଳତାକୁ ପସନ୍ଦ କରନ୍ତି, ତେଣୁ ତାଙ୍କର ଏହି ଫୁଲ ଗୁଡ଼ିକ ଅତି ପ୍ରିୟ। ଏବଂ ଦ୍ୱିତୀୟ କଥା ଯାହା ଆମେ ଭଗବାନ ଶିବଙ୍କ ଠାରୁ ଶିଖିବା ଉଚିତ, ତାହା ହେଉଛି ତାଙ୍କର ଯୋଗ ସାଧନା ଏବଂ ଧ୍ୟାନ। ଭଗବାନ ଶିବ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ହେଉଛନ୍ତି ଆଦି ଯୋଗୀ। ତାଙ୍କର ସମସ୍ତ ଶକ୍ତି ଏବଂ ସାମର୍ଥ୍ୟ ତାଙ୍କର ଯୋଗ ସାଧନା ଏବଂ ଧ୍ୟାନରୁ ଆସେ। ଏହା କୁହାଯାଏ ଯେ ଭଗବାନ ଶିବ ଯଦି ଥରେ ଧ୍ୟାନରେ ବସନ୍ତି, ତେବେ ବର୍ଷ ବର୍ଷ ବିତିଯାଏ, ତାଙ୍କ ଧ୍ୟାନକୁ ଭାଙ୍ଗିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼େ। ତୃତୀୟ ଜିନିଷ ଯାହା ଆମେ ଭଗବାନ ଶିବଙ୍କ ଠାରୁ ଶିଖିବା ଉଚିତ, ତାହା ହେଉଛି ସେ ହେଉଛନ୍ତି ସଙ୍କଟ ମୋଚକ। ଯେତେବେଳେ ବି ସୃଷ୍ଟି ଉପରେ ସଙ୍କଟର ବାଦଲ ଆସିଛି, ସେ ସଙ୍କଟ ମୋଚକ ହୋଇ ସୃଷ୍ଟିକୁ ରକ୍ଷା କରିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା ଏବଂ ସମସ୍ତ ସୃଷ୍ଟି ନାଶ ହେବାର ସମ୍ଭାବନା ଦେଖାଯାଇଥିଲା, ସେତେବେଳେ ଦେବତାମାନଙ୍କର ଅନୁରୋଧ କ୍ରମେ ସେ ହଳାହଳ ବିଷକୁ ପାନ କରୁଥିଲେ ଏବଂ ତାଙ୍କ କଣ୍ଠ ନୀଳ ପଡ଼ିଥିଲା, ତେଣୁକରି ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଯେତେବେଳେ ମୁନି ଭଗୀରଥ ମା ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆଣିଥିଲେ, ସେତେବେଳେ ମା ଗଙ୍ଗାଙ୍କର ଜଳ ପ୍ରବାହରେ ପୃଥିବୀ ପୃଷ୍ଠର ଅନେକ କ୍ଷୟକ୍ଷତି ହୋଇଥାନ୍ତା, ତାଙ୍କର ପାଣି ମାଡ଼ରେ ପୃଥିବୀ ପୃଷ୍ଠ ଦୋହଲି ଯାଇଥାନ୍ତା। ତେଣୁ ଭଗବାନ ଶିବ ପ୍ରଥମେ ମା ଗଙ୍ଗାଙ୍କୁ ନିଜ ଜଟାରେ ଧାରଣ କଲେ ଏବଂ ତାପରେ ମା ଗଙ୍ଗା ପୃଥିବୀ ପୃଷ୍ଠରେ ପ୍ରବାହିତ ହେଲେ। ଏହିପରି ଅନେକ ସମୟରେ ଭଗବାନ ଶିବ ଏ ପୃଥିବୀ ପୃଷ୍ଠକୁ ସଙ୍କଟରୁ ରକ୍ଷା କରିଛନ୍ତି। ଚତୁର୍ଥ ଜିନିଷ ଯାହାକି ଆମେ ଭଗବାନ ଶିବଙ୍କ ଠାରୁ ଶିଖିବା ଉଚିତ, ତାହା ହେଉଛି ସେ ପରମ ଦୟାଳୁ। ଆମେ ଜାଣିଛେ ଯେ ଭଗବାନ ଶିବ ଯେତେବେଳେ କ୍ରୋଧ କରନ୍ତି, ତାଙ୍କର ତାଣ୍ଡବ ନୃତ୍ୟରେ ସୃଷ୍ଟି ପ୍ରକମ୍ପିତ ହୁଏ। ତାଙ୍କର ତୃତୀୟ ନୟନ ଖୋଲିଲେ ସାମ୍ନାରେ ଥିବା ଯେକୌଣସି ବସ୍ତୁ ଧ୍ୱଂସ ହୋଇଯାଏ। କିନ୍ତୁ ସେ ହେଉଛନ୍ତି ଭକ୍ତବତ୍ସଳ ଏବଂ ଦୟାବାନ, ପରମ ଦୟାଳୁ। ଏବଂ ପଞ୍ଚମ ଜିନିଷ, ପଞ୍ଚମ ବସ୍ତୁ ଯାହା ଆମେ ଭଗବାନ ଶିବଙ୍କ ଠାରୁ ଶିଖିବା ଉଚିତ, ତାହା ହେଉଛି ସେ ହେଉଛନ୍ତି ନିରପେକ୍ଷ। ତାଙ୍କୁ ରାମ ବି ପୂଜା କରନ୍ତି, ତାଙ୍କୁ ରାବଣ ବି ପୂଜା କରନ୍ତି। ଦେବତା ହେଉଛନ୍ତି ଅସୁର, ସେ କୌଣସି ପକ୍ଷପାତିତା କରନ୍ତି ନାହିଁ। ମଣିଷର କର୍ମ ଦେଖି ସେ ତାକୁ ଫଳ ପ୍ରଦାନ କରନ୍ତି। ଭଗବାନ ଶିବ, ଭଗବାନ ଭୋଲେନାଥ, ଦେବାଧିଦେବ ମହାଦେବଙ୍କର କୃପାରୁ ଆପଣଙ୍କ ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧମୟ ହେଉ। ଆପଣଙ୍କୁ ପୁଣି ଥରେ ଜାଗର ବା ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବମ୍ ଭୋଲେ।